ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବାରେ ଓଡ଼ିଶା ଏକ ନମ୍ବର। ଏଇଟା ହୁଏତ କେବଳ ପରିସଂଖ୍ୟାନର ଦେଖେଇବା ଦାନ୍ତ, କାରଣ ଏହା ପଛରେ ଲୁଚି ଯାଉଛି ଭୟଙ୍କର ସତ୍ୟ। ବଣ ଜଙ୍ଗଲ ଭରା ଅପହଞ୍ଚ ଇଲାକାରେ ରହୁଥିବା ଜନଜାତିଙ୍କ କ୍ଷେତ୍ରରେ ଶିଶୁ ମୃତ୍ୟୁହାର କମିବା ବଦଳରେ ବଢ଼ିବାକୁ ଲାଗିଛି। ଆମ ରାଜ୍ୟର ଅଧିକାଂଶ ଗର୍ଭବତୀ ଆଦିବାସୀ ମହିଳା ରକ୍ତହୀନତାର ଶିକାର, ଯେଉଁ କାରଣରୁ ଓଡ଼ିଶାରେ 5 ବର୍ଷରୁ କମ୍ ଆଦିବାସୀ ଶିଶୁଙ୍କ ମୃତ୍ୟୁହାର ଉପରମୁହାଁ। 2011 ଜନଗଣନା ଅନୁଯାୟୀ ଆମ ରାଜ୍ୟର ସମ୍ପୂର୍ଣ୍ଣ ଜନସଂଖ୍ୟାର 22.84% ହେଉଛନ୍ତି ଜନଜାତି। ଓଡ଼ିଶାରେ ଶିଶୁ ମୃତ୍ୟୁହାର କମିବା ପଛର ଅସଲ କଥା କ'ଣ ଏହିଥିରୁ ସ୍ପଷ୍ଟ। ନିକଟରେ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଓଡ଼ିଶା ସରକାରଙ୍କ ବିଫଳତାକୁ ଦାଣ୍ଡରେ ଥୋଇଦେଇଛି। 2015-16 ପ୍ରତି 1000 ପିଛା 65.6 5 ବର୍ଷରୁ କମ୍ ବୟସର ଶିଶୁ ପ୍ରାଣ ହରାଉଥିଲେ। 2021 ଏହି ସଂଖ୍ୟା କମିନି, ବରଂ 66.2 ବୃଦ୍ଧି ପାଇଛି। ରକ୍ତହୀନତା ଭୋଗୁଥିବା ଗର୍ଭବତୀଙ୍କ ହାର 2019 2021 ପହଞ୍ଚିଛି 61.8%। 2015-16 ଏହା ଥିଲା 47.6%। ଓଡ଼ିଶାରେ ଗର୍ଭବତୀଙ୍କ ରକ୍ତହୀନତା ହାର ଜାତୀୟ ହାର 52.2% ଠାରୁ ପ୍ରାୟ 10% ଅଧିକ। ତଥାପି ଓଡ଼ିଶା ସରକାର ପରିସଂଖ୍ୟାନ ଦେଖାଇ ନିଜ ପାରିବା ପଣିଆର ଡିଣ୍ଡିମ ପିଟୁଛନ୍ତି। ଓଡ଼ିଶା ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବାରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏକଥାକୁ କେହି ମନା କରିପାରିବେ ନାହିଁ। ଏଣେ ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବିଧାନସଭାରେ ମାନିଛନ୍ତି ଯେ କେବଳ 2021-22 ଓଡ଼ିଶାରେ 14,228 ଜଣ 5 ବର୍ଷରୁ କମ୍ ଶିଶୁଙ୍କ ମୃତ୍ୟୁ ଘଟିଛି। ଏହା ସହ ଜନଜାତି ଅଞ୍ଚଳରେ ଶିଶୁ ମୃତ୍ୟୁହାର ବୃଦ୍ଧି ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ। ଅସ୍ୱାସ୍ଥ୍ୟକର ପରିବେଶ, ପୁଷ୍ଟିକର ଖାଦ୍ୟର ଅଭାବ, ଦୂଷିତ ପାଣି ଓ ସଠିକ୍ ସମୟରେ ଚିକିତ୍ସା ନ ମିଳିପାରିବା ଗର୍ଭବତୀ ଓ ଜନଜାତି ଶିଶୁଙ୍କ ପାଇଁ ବିରାଟ ବିପଦ। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚିପାରୁନି ଗାଁରେ। ଓଡ଼ିଶାରେ ପ୍ରତି 2 ଜଣ ମହିଳାଙ୍କ ଭିତରୁ ଜଣେ ରକ୍ତହୀନତାର ଶିକାର। 15-49 ବର୍ଷ ବୟସର ଗର୍ଭଧାରଣା କ୍ଷମତା ଥିବା ମହିଳାଙ୍କ କ୍ଷେତ୍ରରେ ପ୍ରାୟ 64.3% ରକ୍ତହୀନତା ଭୋଗୁଛନ୍ତି। ଏହାର ପ୍ରଭାବ ପଡ଼ୁଛି ଗର୍ଭସ୍ଥ ଭ୍ରୂଣ ଓ ନବଜାତକଙ୍କ ଉପରେ। ଅସୁମାରୀ ଯୋଜନା ବଦଳାଇ ପାରୁନି ଜନଜାତି ମା ଓ ଶିଶୁମାନଙ୍କ ଭାଗ୍ୟ, କିନ୍ତୁ ସରକାର ଖୁସି ଷ୍ଟାଟିଷ୍ଟିକ୍ ରିପୋର୍ଟରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।